ଏକ ଏକର 43.60 ସ୍କୋୟାର ଫୁଟ। 100 ଡେସିମିଲ୍ ଏକ ଏକର। 1 ଡେସିମିଲ୍ 25 ଗୁଣ୍ଠ। 1 ଗୁଣ୍ଠ 742 ସ୍କୋୟାର ଫୁଟ। 1 ଗୁଣ୍ଠ 2.5 ଡେସିମିଲ୍। ଏରିଆ କ୍ଷେତ୍ରଫଳ। ପରିମିଟର ପରିଧି। ଆଟିଚ୍ୟୁଡ୍ ମାନେ ଉଚ୍ଚତା। ବେସ୍ ମାନେ ଆଧାର ଭୂମି। ହାଇପୋଟେନ୍ସ ମାନେ କୋଣ ବା କର୍ଣ୍ଣ ହୋଇଛେ। ଲେନ୍ଥ ହେଲେ ଲମ୍ବ। ବ୍ରେଥ୍ ବି ବାସ୍ତ। ଡାଇଗୋନାଲ ମାନେ କର୍ଣ୍ଣ ରେଖା। ଏକ ମିଟର। 1 ମିଟର। ଏକ ମିଟର 100 ସେଣ୍ଟିମିଟର। 1 ସ୍କୋୟାର ମିଟର। 1 ସ୍କୋୟାର ମିଟର। କେତେ? 2 ସ୍କୋୟାର ମିଟର। 1 ମିଟର 3.28 ଫିଟ୍। 1 ମିଟର 39.37 ଇଞ୍ଚ। 1 ସେଣ୍ଟିମିଟର 10 ମିଲିମିଟର ବା mm। ट्रायंगल ମାନେ ତ୍ରିଭୁଜ। ରାଇଟ୍ ଆଙ୍ଗେଲ ଟ୍ରାୟଙ୍ଗଲ ସମକୋଣୀ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ଚତୁର୍ଭୁଜ। ରେକ୍ଟାଙ୍ଗଲ ମାନେ ଆୟତାକାର। ସ୍କୋୟାର ମାନେ ବର୍ଗକ୍ଷେତ୍ର ମାନେ ସମାନ୍ତରାଳ କ୍ଷେତ୍ର। ରମ୍ବସ ମାନେ ବିଷମକୋଣ। ସ୍କ୍ୱାର ମାନେ ଗୋଲାକାର। ଗୋଲାର୍ଦ୍ଧ।
ଏକ ଗୁଣ୍ଠୁ 2.5 ଡେସିମେଲ୍ ହେଲା। ଏକ ଗୁଣ୍ଠୁ 742 ସ୍କୋୟାର ଫିଟ୍। 1 ଡେସିମେଲ୍ 25 ଗୁଣ୍ଠୁ। 100 ଡେସିମେଲ୍ 1 ଏକର। 1 ଏକର 360 ସ୍କୋୟାର ଫିଟ୍। एरिया लगे प्रस्थ triangle formula area into 1/2 into 2h. Right triangle.
Hemisphere mali untuva entre arqueo
Triangle formula, area into 1 by 2 into 2h. Right triangle.
Hemisphere volume 2/3 RQ एरिया क्षेत्रफल परिमीटर परिधि आल्टीट्यूड माने उच्चता बेस माने आधार भूमि हाइपोटेन्यूज माने कोण ବା କର୍ଣ୍ଣ ହୋଇଛି लेंथ ହେଲେ ଲମ୍ବ ब्रेथ भी वास्तव डायगोनाल माने କର୍ଣ୍ଣ ରେଖା
ମିଟର ମିଟର 100 ସେଣ୍ଟିମିଟର 1 ସ୍କୋୟାର ମିଟର 1 ସ୍କୋୟାର ମିଟର କେତେ 2 ସ୍କୋୟାର ମିଟର 1 ମିଟର 3.28 ଫିଟ୍ 1 ମିଟର 39.37 ଇଞ୍ଚ 1 ସେଣ୍ଟିମିଟର 10 ମିଲିମିଟର ବାଇ mm ट्रायंगल माने त्रिभुज राइट एंगल ट्रायंगल समकोणी त्रिभुज समद्विबाहु त्रिभुज चतुर्भुज रेक्टेंगल माने आयताकार स्क्वायर माने वर्गक्षेत्र माने समांतराल क्षेत्र रम्बस माने समकोण स्क्वायर माने गोलाकार गोलार्ध एक गुंठो 2.5 डेसिमल है एक गुंठो 742 स्क्वायर फीट 1 डेसिमल 25 गुंठो 100 डेसिमल 1 एकड़ 330 स्क्वायर फीट एरिया लगे बना प्रस्थ एक एकर 43.5 स्क्वायर फुट 100 डेसिमल 1 एकर 1 डेसिमल 25 गुंठो 1 गुंठो 742 स्क्वायर फुट 1 गुंठो 2.5 डेसिमल
Triangle formula, area into 1 by 2 into 2h. Right triangle.
हेमिस्फेयर మళ్ళీ 2/3 ఫైర్ క్యూ ଏରିଆ କ୍ଷେତ୍ରଫଳ ପରିମିଟର ପରିଧି ଆଟିଚ୍ୟୁଡ୍ ମାନେ ଉଚ୍ଚତା ବେସ୍ ମାନେ ଆଧାର ଭୂମି ହାଇପୋଟେନ୍ସ ମାନେ କୋଣ ବା କର୍ଣ୍ଣ ହୋଇଛେ ଲେନ୍ଥ ହେଲେ ଲମ୍ବ ବ୍ରେଥ୍ ବି ବାସ୍ତ ଡାଇଗୋନାଲ ମାନେ କର୍ଣ୍ଣ ରେଖା ଏକ ମିଟର ଏକ ମିଟର 100 ସେଣ୍ଟିମିଟର ଏକ ସ୍କୋୟାର ମିଟର କେତେ 2 ସ୍କୋୟାର ମିଟର 1 ମିଟର 3.28 ଫିଟ୍ 1 ମିଟର 39.37 ଇଞ୍ଚ 1 ସେଣ୍ଟିମିଟର 10 ମିଲିମିଟର ବା mm ट्रायंगल ମାନେ ତ୍ରିଭୁଜ ରାଇଟ୍ ଆଙ୍ଗେଲ ଟ୍ରାୟଙ୍ଗଲ ସମକୋଣୀ ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ ଚତୁର୍ଭୁଜ ରେକ୍ଟାଙ୍ଗଲ ମାନେ ଆୟତାକାର ସ୍କୋୟାର ମାନେ ବର୍ଗକ୍ଷେତ୍ର ମାନେ ସମାନ୍ତରାଳ କ୍ଷେତ୍ର ରମ୍ବସ ମାନେ ସମକୋଣ ସ୍କ୍ୱାର ମାନେ ଗୋଲକ ଗୋଲାର୍ଦ୍ଧ
ଏକ ଗୁଣ୍ଠ 2.5 ଡେସିମିଲ୍ ହେଲା। ଏକ ଗୁଣ୍ଠ 742 ସ୍କୋୟାର ଫିଟ୍। ଏକ ଡେସିମିଲ୍ 25 ଗୁଣ୍ଠ। 100 ଡେସିମିଲ୍ 1 ଏକର। 1 ଏକର 360 ସ୍କୋୟାର ଫିଟ୍। एरिया लगे गुणन प्रस्थ। एक एकर 43.560 स्क्वायर फुट। 100 डेसिमिल 1 एकर। 1 डेसिमिल 25 गुंठ। 1 गुंठ 742 स्क्वायर फुट। 1 गुंठ 2.5 डेसिमिल। Triangle formula area into 1/2 into 2h. Right triangle.
କାର୍ତ୍ତିକ ମାସରେ ଫୁଲ ଟିକେ କମି ଯାଉଛି। ଖରା ଦିନ ହେଲେ ପୁଣି ଆସିବ। ପୁଣି ଖରା ଦିନ ହେଲେ କାର୍ତ୍ତିକ ମାସ କମିଯିବ।
హెమిస్ఫియర్ వాల్యూమ్ 2/3 RQ ଏରିଆ କ୍ଷେତ୍ରଫଳ ପରିମିଟର ପରିଧି ଆଟିଚ୍ୟୁଡ୍ ମାନେ ଉଚ୍ଚତା ବେସ୍ ମାନେ ଆଧାର ଭୂମି ହାଇପୋଟେନ୍ସ ମାନେ କୋଣ ବା କର୍ଣ୍ଣ ହୋଇଛେ ଲେନ୍ଥ ହେଲେ ଲମ୍ବ ବ୍ରେଥ୍ ବି ବାସ୍ତ ଡାଇଗୋନାଲ ମାନେ କର୍ଣ୍ଣ ରେଖା ଏକ ମିଟର ଏକ ମିଟର 100 ସେଣ୍ଟିମିଟର ଏକ ସ୍କୋୟାର ମିଟର କେତେ 2 ସ୍କୋୟାର ମିଟର 1 ମିଟର 3.28 ଫିଟ୍ 1 ମିଟର 39.37 ଇଞ୍ଚ 1 ସେଣ୍ଟିମିଟର 10 ମିଲିମିଟର ବା mm ट्रायंगल ମାନେ ତ୍ରିଭୁଜ ରାଇଟ୍ ଆଙ୍ଗେଲ ଟ୍ରାयंगल ସମକୋଣୀ ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ ଚତୁର୍ଭୁଜ ରେକ୍ଟାଙ୍ଗଲ ମାନେ ଆୟତାକାର ସ୍କୋୟାର ମାନେ ବର୍ଗକ୍ଷେତ୍ର ମାନେ ସମାନ୍ତରାଳ କ୍ଷେତ୍ର ରମ୍ବସ ମାନେ ସମକୋଣ ସ୍କ୍ୱାର ମାନେ ଗୋଲକ ଗୋଲାର୍ଦ୍ଧ
ଏକ ଗୁଣ୍ଠ 2.5 ଡେସିମିଲ୍ ହେଲା। ଏକ ଗୁଣ୍ଠ 742 ସ୍କୋୟାର ଫିଟ୍। 1 ଡେସିମିଲ୍ 25 ଗୁଣ୍ଠ। 100 ଡେସିମିଲ୍ 1 ଏକର। 1 ଏକର 360 ସ୍କୋୟାର ଫିଟ୍। एरिया लगे बड़ा प्रस्थ एक एकर 43.60 स्क्वायर फुट। 100 डेसिमिल 1 एकर। 1 डेसिमिल 25 गुंठ। 1 गुंठ 742 स्क्वायर फुट। 1 गुंठ 2.5 डेसिमिल।